ମିଥିଳାର ରାଜା ଜନକ ନିଜ କନ୍ୟା ସୀତାଙ୍କ ପାଇଁ ଏକ ସ୍ୱୟଂବର ଆୟୋଜନ କରିଥିଲେ। କିନ୍ତୁ ସେ ତାହାର ଏକ ଅସାଧାରଣ ସର୍ତ୍ତ ରଖିଥିଲେ ଯେ କେହି ଯଦି ଭଗବାନ ଶିବଙ୍କ ଧନୁକୁ ଉଠାଇ ସେଥିରେ ତାର ଲଗାଇ ପାରିବ, ସେହି ମହାବୀର ହିଁ ସୀତାଙ୍କ ସହ ବିବାହ କରିବେ। କିନ୍ତୁ ସେହି ଧନୁ ଏତେ ଭାରି ଥିଲା ଯେ ତାହାକୁ ଉଠାଇବା ମାତ୍ର ଏକ ଅସମ୍ଭବ କାମ ଥିଲା। ସମସ୍ତ ରାଜା ଓ ବଳବାନ ଯୋଦ୍ଧାମାନେ ଅନେକ ଚେଷ୍ଟା କଲେ, କିନ୍ତୁ କେହି ତାହାକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ହଲାଇ ପାରିଲେ ନାହିଁ। ତାପରେ 5000 ପହିଲମାନ ମିଶି ମଧ୍ୟ ତାକୁ ହଲାଇ ପାରିଲେ ନାହିଁ। କିନ୍ତୁ ରାଜା ଜନକ ଏପରି ସର୍ତ୍ତ କାହିଁକି ରଖିଲେ, କଣ ଆପଣ ଜାଣନ୍ତି କି? ଚାଲନ୍ତୁ ଜାଣି। ଥରେ ମାତା ସୀତା ଯେତେବେଳେ ଛୋଟ ଥିଲେ, ସେ ତାଙ୍କ ସାଙ୍ଗ ଓ ଭଉଣୀ ମାନଙ୍କ ସହ ଗୋଟେ ପ୍ରକାର ବଲରେ ଖେଳୁଥିଲେ। ସେହି ସମୟରେ ସୀତାମାତାଙ୍କ ଭଉଣୀ ସେହି ବଲଟିକୁ ଶିବଧନୁ ପାଖରେ ପକାଇଦେଲେ। ତାପରେ ମାତା ସୀତା ସେହି ବଲଟିକୁ ଆଣିବା ପାଇଁ ହିଁ ଖେଳ ଖେଳରେ ଭଗବାନ ଶିବଙ୍କ ସେହି ଧନୁକୁ ଉଠାଇ ଦେଇଥିଲେ ଓ ତାଙ୍କ ବଲ୍ ନେଇ ଆସି। ଏହା ଦେଖି ରାଜା ଜନକ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେ ସେହି କ୍ଷଣି ହିଁ ନିଷ୍ପତ୍ତି ନେଲେ ଯେ ଭବିଷ୍ୟତରେ ଯିଏ ଏହି ଶିବଧନୁକୁ ଉଠାଇ ପାରିବ, ସେ ହିଁ ତାଙ୍କ କନ୍ୟା ସୀତାଙ୍କ ସହ ବିବାହ କରିବେ। ଏହିପରି ଭାବରେ ଶିବଧନୁ ଉଠାଇବାର ସର୍ତ୍ତ ସହିତ ମାତା ସୀତାଙ୍କର ସ୍ୱୟଂବର ଆରମ୍ଭ ହୋଇଥିଲା ଓ ଶେଷରେ ପ୍ରଭୁ ଶ୍ରୀରାମ ସେ ଶିବଧନୁକୁ ଉଠାଇ ମାତା ସୀତାଙ୍କୁ ବିବାହ କରିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.